ଭାବରେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନିଅନ୍ତୁ। ଅନେକଙ୍କର ଆଶୀର୍ବାଦ ଆଉ ଉତ୍ସାହର କାରଣ କରୁଥାନ୍ତୁ। ଆଉ ଧନ୍ୟବାଦ ଦେଉଛି ଯେ ପ୍ରଭୁ ବିଶ୍ୱସ୍ତ ଭାବରେ କଢେଇ ନେଉଛନ୍ତି। ଯଦିଓ ଜଗତ ଚତୁଃପାର୍ଶ୍ୱରେ ବିଭିନ୍ନ ବିଷୟରେ ତାହା ପତିତ ହେଇ ଚାଲିଛି, ଭଗ୍ନ ଅବସ୍ଥାରୁ ଆହୁରି ଭଗ୍ନ ହେଇ ଯାଉଛି, ତଥାପି ପରମେଶ୍ୱର ସେଇ ଅବଶିଷ୍ଟାଂଶକୁ ରକ୍ଷା କରିବାର ପରମେଶ୍ୱର ଅଟନ୍ତି। ସେ ନିଜ ନିମନ୍ତେ ଗୋଟେ ପ୍ରଜା ମଣ୍ଡଳୀକୁ ସୁସଜ୍ଜିତ କରି ରଖିବା ପରମେଶ୍ୱର ଅଟନ୍ତି। ଆଉ ଜଗତ ଯେତେବେଳେ ପତିତ ହୁଏ ସେତେବେଳେ ନିଜ ନିମନ୍ତେ ସେ ନିଜର ଧାର୍ମିକ ଲୋକମାନଙ୍କର ଏକ ଦଳକୁ ସେ ରଖିବାର ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଯିଏକି ଏଇ ଆର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପକୁ ମଧ୍ୟ ତାଙ୍କ ବିଶ୍ୱସ୍ତତାରେ ଆଗେଇ ଯିବା ପାଇଁ ସାହାଯ୍ୟ କରୁଛନ୍ତି। ତାଙ୍କ ନିକଟରେ ତାଙ୍କ ମହାନାମର ମୁଁ ଧନ୍ୟବାଦ କରୁଅଛି। ପୁଣି ଆପଣମାନେ ସମସ୍ତେ ଆମ ପରିବାରକୁ ମଧ୍ୟ ବିଶେଷ ଭାବରେ ପ୍ରାର୍ଥନାରେ ତୋଳି ଧରିଛନ୍ତି, ଯାହାର ଫଳ ଆମେ ବ୍ୟକ୍ତିଗତ ଭାବରେ ଆମ ଜୀବନରେ ଦେଖିପାରୁଛୁ। ସେଥିପାଇଁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଜି ବାକ୍ୟ ଦେବା ପାଇଁ ଦେଇଥିବା ଏଇ ସୁଯୋଗ ପାଇଁ ଧନ୍ୟବାଦ ଦେଉଛି। ମୁଁ ଯେପରି ଏଇ ସୁଯୋଗର ସଦ୍ ବ୍ୟବହାର କରିପାରିବି ସେଥିପାଇଁ ପ୍ରଭୁଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଅଛି। ମତେ ମଧ୍ୟ ଆପଣମାନେ ପ୍ରାର୍ଥନାରେ ତୋଳି ଧରନ୍ତୁ। ମଧ୍ୟକୁ ଯିବା ଆଉ ପରମେଶ୍ୱର ଆମକୁ କଣ ଆଜି ବାକ୍ୟ ଦେବା ପାଇଁ ଚାହୁଁଛନ୍ତି ତାହା ଆମେ ଶୁଣିବା। ଆସନ୍ତୁ ମୋ ସହିତ ଆମମାନେ ଯୋହନ ଲିଖିତ ସୁସମାଚାର ତାର 12 ପର୍ବର 1ରୁ 3 ପଦ ପର୍ଯ୍ୟନ୍ତ ପଢିବା। କେହି ଜଣେ ଯଦି ଆଜି ରେଫରେନ୍ସ ଗୁଡିକୁ ପଢିବାରେ ସାହାଯ୍ୟ କରିବେ ସୁବିଧା ହୁଅନ୍ତା। ଯୋହନ 12 ପର୍ବ 1ରୁ 3 ପଦ, ଅତି ସୁପରିଚିତ ଅଂଶ, କିଛି ନୂଆ ବିଷୟ ନାହିଁ, ବହୁତ ସୁପରିଚିତ ଅଂଶ। ଇତିମଧ୍ୟରେ ଯୀଶୁ ନିସ୍ତାର ପର୍ବର 6 ଦିନ ପୂର୍ବରୁ ବେଥନିଆକୁ ଆସିଲେ। ଯେଉଁ ଲାଜରକୁ ସେ ମୃତମାନଙ୍କ ମଧ୍ୟରୁ ଉଠାଇଥିଲେ ସେ ସେହି ସ୍ଥାନରେ ଥିଲେ। ତେଣୁ ସେମାନେ ତାହାଙ୍କ ନିମନ୍ତେ ସେହି ସ୍ଥାନରେ ଗୋଟିଏ ରାତ୍ରି ଭୋଜ ପ୍ରସ୍ତୁତ କଲେ। ମାର୍ଥା ପରିଚର୍ୟା କରୁଥିଲେ, ଆଉ ଯେଉଁମାନେ ତାହାଙ୍କ ସହିତ ଭୋଜନରେ ବସିଲେ ଲାଜର ସେମାନଙ୍କ ମଧ୍ୟରୁ ଜଣେ ଥିଲେ। ସେତେବେଳେ ମରିୟମ ଅଧସ୍ତର ଅତି ବହୁମୂଲ୍ୟ ବିଶୁଦ୍ଧ ଜଟାମାଂସେ ସୁଗନ୍ଧି ତୈଳ ଘେନି ଯୀଶୁଙ୍କ ପାଦରେ ତାହା ଲଗାଇ ଆପଣା କେଶରେ ତାହାଙ୍କ ପାଦ ପୋଛିଦେଲା, ଆଉ ତୈଳରେ ସୁବାସରେ ଘରଟି ମହକି ଗଲା। ଆମେନ୍। ଆମେନ୍। ଆଉ ଗୋଟିଏ ସମାନ ଅଂଶ ଆମେ ପଢିବା ମାର୍କ ତାର 14 ପର୍ବ 3ଠୁ 10 ପଦ। ମାର୍କ 14 ପର୍ବ 3ଠୁ 10 ପଦ। ସେ ବେଥନିଆରେ ସିମୋନଙ୍କ ଗୃହରେ ଭୋଜନରେ ବସିଥିବା ସମୟରେ ଜଣେ ସ୍ତ୍ରୀ ଲୋକ ଗୋଟିଏ ପାତ୍ରରେ ବହୁମୂଲ୍ୟ ବିଶୁଦ୍ଧ ଜଟା ମାଂସ ସୁଗନ୍ଧି ତୈଳ ଆଣି ସେହି ପାତ୍ର ଭାଙ୍ଗି ତାହାଙ୍କ ମସ୍ତକରେ ଢାଳିବାକୁ ଲାଗିଲେ। କିନ୍ତୁ କେତେକ ଲୋକ ବିରକ୍ତ ହୋଇ ପରସ୍ପରକୁ କହିଲେ, ତୈଳ କାହିଁକି ଏପରି ନଷ୍ଟ ହେଲା? ଏହି ତୈଳ ତ 300 ଦିନର ମଜୁରୀ ସମାନ ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରୟ କରାଯାଇ ଦରିଦ୍ର ମାନଙ୍କୁ ଦିଆଯାଇ ପାରିଥାନ୍ତା। ତେଣୁ ସେମାନେ ସେହି ସ୍ତ୍ରୀ ଲୋକକୁ ଗାଳି କରିବାକୁ ଲାଗିଲେ। କିନ୍ତୁ ଯୀଶୁ କହିଲେ, ତାହାକୁ ଛାଡ଼ି ଦିଅ, କାହିଁକି ତାହାକୁ କଷ୍ଟ ଦେଉଅଛ? ସେ ମୋ ପ୍ରତି ଉତ୍ତମ କର୍ମ କରିଅଛି। କାରଣ ଦରିଦ୍ର ମାନେ ତ ସର୍ବଦା ତୁମ୍ଭମାନଙ୍କ ନିକଟରେ ଅଛନ୍ତି, ଆଉ ତୁମ୍ଭମାନଙ୍କର ଯେତେବେଳେ ଇଚ୍ଛା ସେତେବେଳେ ସେମାନଙ୍କର ଉପକାର କରିପାର। ମାତ୍ର ମୁଁ ସର୍ବଦା ତୁମ୍ଭମାନଙ୍କ ନିକଟରେ ନଥିଲି। ତାହାର ଯାହା ସାଧ୍ୟ ତାହା ସେ କରିଅଛି। ସେ ସମାଧି ନିମନ୍ତେ ମୋହର ଶରୀରକୁ ପୂର୍ବରୁ ତୈଳରେ ଅଭିଷେକ କରିଅଛି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସମସ୍ତ ଜଗତର ଯେକୌଣସି ସ୍ଥାନରେ ସୁସମାଚାର ଘୋଷଣା କରାଯିବ, ସେ ସ୍ଥାନରେ ସେ ସ୍ତ୍ରୀ ଲୋକ ସ୍ମରଣାର୍ଥେ ତାହାର ଏହି କର୍ମର କଥା ମଧ୍ୟ କୁହାଯିବ। ଧନ୍ୟବାଦ। ଆଜିର ଅଂଶଟିକୁ ପଢିଲେ ଆମେ ନିଶ୍ଚିନ୍ତ ଭାବରେ ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଭୋଗର ଯୋଉ ତ୍ୟାଗ ସପ୍ତାହର ବିଷୟ ଗୁଡିକ ଆମ ମନରେ ଆସିଯାଏ। ଆମେ ମନେ ପକେଇ ପାରୁ ଯେ କି ପ୍ରକାର ଭାବରେ ପ୍ରଭୁ ଅଭିଷିକ୍ତ ହେଇଥିଲେ, ଆଉ ତାପରେ କ୍ରୁଶୀୟ ମୃତ୍ୟୁ ଭୋଗ ପାଇଁ ସେ ପ୍ରସ୍ତୁତ ହେଇଥିଲେ। କିନ୍ତୁ ମୋର ଆଜିର ଫୋକସ ପଏଣ୍ଟ ସେଇ ବିଷୟ ନୁହେଁ, କିନ୍ତୁ ମୁଁ ଏକ ପରିବାର ବା ଏକ ସ୍ଥାନ ଆଉ ଏକ ଗୃହ ଯାହାକି ପ୍ରଭୁ ଯୀଶୁଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଆଉ ତାଙ୍କ ନିମନ୍ତେ ଗୋଟେ ବିଶେଷ ସ୍ଥାନ ଥିଲା। ସେଇ ବିଷୟରେ ମୁଁ ଆଜି ଶିକ୍ଷା ପ୍ରଭୁଙ୍କର ବାକ୍ୟକୁ ପ୍ରଚାର କରିବା ପାଇଁ ଚାହୁଁଅଛି।
ଆଜି ଆମମାନେ ଅନେକ ପ୍ରକାର ଭାବରେ ପ୍ରଭୁଙ୍କର ସହଭାଗିତାରେ ଆମେ ଆସିଥାଉ। ଅନେକ ସ୍ଥାନରେ କ୍ରୁସେଡ୍ସ, 3 ଦିନିଆ ଫାଷ୍ଟିଂ ପ୍ରେୟାର, କୋଉଠି ପ୍ରେଜ୍ ଆଣ୍ଡ worship, କୋଉ ସ୍ଥାନରେ ବାକ୍ୟର ମହାସଭା, ଏଇ ପ୍ରକାର ଭାବରେ ବିଭିନ୍ନ ସଭା ଗୁଡିକ ଆୟୋଜନ କରାଯାଉଛି। ତା ସହିତରେ ବେଳେ ବେଳେ ସାପ୍ତାହିକ ପ୍ରାର୍ଥନା, ମାଣ୍ଡଳିକ ପ୍ରାର୍ଥନା, ରବିବାର ପ୍ରାର୍ଥନା, ବହୁତ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଚତୁଃପାର୍ଶ୍ୱରେ ଚାଲିଅଛି। ଆମେ ଯଦି ଦେଖିବାକୁ ପାଉ ଅନଲାଇନ ଜୁମ୍ ମିଟିଂ, ବହୁତ ସ୍ଥାନରେ ପ୍ରଭୁଙ୍କର ଲୋକମାନେ ଏକତ୍ର ହୁଅନ୍ତି ଆଉ ସେମାନେ ଗୋଟେ ଉତ୍ତମ ଉଦ୍ଦେଶ୍ୟ ନେଇକି ଆରମ୍ଭ କରନ୍ତି। ନିଶ୍ଚିତ ଭାବରେ ଆଉ ଯୋଉ ଉତ୍ତମ ଉଦ୍ଦେଶ୍ୟ ନେଇକି ଆରମ୍ଭ କରନ୍ତି, ଯେତେବେଳେ ଅନେକ ସ୍ଥାନରେ ଆମେ ଆଗେଇକି ଯାଉ, ଆମର ସେଇ ସମ୍ମିଳିତ ହେବା ବିଷୟ ଗୋଟେ ଔପଚାରିକତା ହେଇଯାଏ ନା ତାହା ପ୍ରକୃତରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ରହିଥାଏ, ତାହା ଆମକୁ ଦେଖିବାର ଆବଶ୍ୟକତା ଅଛି। ଅନେକ ସ୍ଥାନରେ ଯେତେବେଳେ ଆମେ ଆଟେଣ୍ଡ କରୁ, ଆମକୁ ଲାଗେ ଯେ ଟୁ ମଚ୍ ଅଫ୍ ନଏଜ୍, ବହୁତ ବିଷୟ ସବୁ ଚାଲିଛି, ଅଲଗା ମାନେ ମନୁଷ୍ୟ ମାନଙ୍କର ଆରାଧନା ଉପାସନା ଅଧିକ ଚାଲିଛି, ପରମେଶ୍ୱରଙ୍କର ଆରାଧନା କମ ଚାଲିଛି। ଏଇ ପ୍ରକାର ଭାବରେ ବି ଆମେ କିଛିଟା ଜାଗାରେ ଅନୁଭବ କରୁ ଯୋଉଠି କି ଉତ୍ତମ ଭାବରେ ପ୍ରସ୍ତୁତି ନଥାଏ। ଅନେକ ସେବା କାର୍ଯ୍ୟ ଏପରି ଅଛି ଯୋଉଠି କି ଆପଣ ଯଦି ଯାଇକି ଦେଖିବେ, ଲାଗିବ ଯେ ଆମେ ଯୋଉ ଯିଏ ପ୍ରଚାର କରୁଛନ୍ତି, ହେଇପାରେ ତାଙ୍କ ପାଇଁ ଲୋକମାନେ ସେଠି ଆସିଛନ୍ତି, ତାଙ୍କଠୁ ଆଶ୍ଚର୍ଯ୍ୟ କର୍ମ, ତାଙ୍କଠୁ ଗୋଟେ ଗ୍ରେସ୍ ର ମେସେଜ କି ପ୍ରସ୍ପରିଟିର ମେସେଜ, କି ତାଙ୍କଠୁ ଆଶ୍ଚର୍ଯ୍ୟ କର୍ମ, ସୁସ୍ଥତାର କାର୍ଯ୍ୟ, ଏସବୁ ଦେଖିବା ପାଇଁ ଆସିଛନ୍ତି କି ପ୍ରକୃତରେ ପରମେଶ୍ୱରଙ୍କର ଉପସ୍ଥିତି, ପବିତ୍ର ଆତ୍ମାଙ୍କର ଗୌରବ, ପ୍ରଭୁ ଯୀଶୁଙ୍କୁ ଗୌରବ ଦେବା ନିମନ୍ତେ ସେ ସବୁ ଗ୍ୟାଦରିଂ ହେଇଛି, ସେଟା ଅଧିକାଂଶ ସମୟରେ ଜଣା ପଡେ ନାହିଁ। ଅନେକ ସମୟରେ ମତେ ଲାଗେ ପ୍ରଭୁଙ୍କର ଆତ୍ମା ହିଁ ସେ ସ୍ଥାନରେ କେତେ କମ୍ଫର୍ଟେବଲ, କେତେ ପ୍ରଭୁଙ୍କର ଆତ୍ମା ସେ ସ୍ଥାନରେ ସେ ବିଶ୍ୱାସୀ ମାନଙ୍କର ଉପସ୍ଥିତିକୁ ଏନ୍ଜୟ କରନ୍ତି, ତାହା ଗୋଟେ ପ୍ରଶ୍ନବାଚୀ ହେଇଯାଏ। ଆମର ଗ୍ୟାଦରିଂସ୍, ଆମେ ଯୋଉ ସ୍ଥାନରେ ସେବା କାର୍ଯ୍ୟ କରିବା ପାଇଁ ଯୋଉ ପାଦ ଆଗେଇଛୁ, ସେଇ ସେବା କାର୍ଯ୍ୟକୁ ଆମେ କେତେ ବିଶ୍ୱସ୍ତ ଭାବରେ ପ୍ରଭୁଙ୍କ ଉପରେ ଫୋକସ କରିକି, ପ୍ରଭୁ ଯୀଶୁଙ୍କର ମନ ଯେପରି ଥିଲା ତାଙ୍କୁ ସେଇ ଆମର ସେବା କାର୍ଯ୍ୟ ମାଧ୍ୟମରେ, ଆମର ଗ୍ୟାଦରିଂସ୍ ମାଧ୍ୟମରେ, ଆମର ତାଙ୍କୁ ଆମନ୍ତ୍ରଣ କରିବା ମାଧ୍ୟମରେ ଆମେ ପ୍ରଭୁଙ୍କର ପ୍ରକୃତରେ କେତେ ଗୌରବ କରୁଛୁ, ତାଙ୍କୁ କେତେ ଫୋକସ କରୁଛୁ, ଏଇଟା ଆମ ଜୀବନରେ ଆମେ ପୁନର୍ବାର ଅବଲୋକନ କରିବା। ସେଥିପାଇଁ ପ୍ରଭୁ ଆଜି ମତେ ଏଇ ବାକ୍ୟ ଦେଇଅଛନ୍ତି। ଆମେ ଏଇ ସ୍ଥାନରେ ଗୋଟେ ଅଞ୍ଚଳ ବିଷୟରେ ପଢିଲୁ, ବେଥନି ବା ବେଥନିଆ, ଆଉ ତାହା ବେଥଫାଗି ଅଞ୍ଚଳ ନିକଟବର୍ତ୍ତୀ, ଜେରୁସାଲେମର ମଧ୍ୟ ନିକଟବର୍ତ୍ତୀ ଏକ ସ୍ଥାନ, ସେଇ ବିଷୟରେ ଆମେ ପଢିଲୁ। ଆଉ ବେଥନି ଏ ପ୍ରକାର ଏକ ସ୍ଥାନ ଥିଲା, ଯଦି ଆମେ ପୁରା ନୂତନ ନିୟମ, ପୁରାତନ ନିୟମ, ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଯଦି ଆମେ ଦେଖିବା, ତେବେ ଆମେ ଜାଣିପାରିବା ବେଥନି ଗୋଟେ ନଗର ଥିଲା ବା ଗୋଟେ ଗ୍ରାମ ଥିଲା, ଗ୍ରାମ ହିଁ ଥିଲା ଜିହୁଦା ପ୍ରଦେଶର, ଆଉ ଜେରୁସାଲେମ ଠାରୁ 2 ମାଇଲ ପୂର୍ବ ଦିଗରେ ତାହା ରହିଥିଲା। ଯଦି ଆମେ ତାର ଦେଖିପାରୁ, ଜହନ ତାର 11-18 ପର୍ବରେ ଏଇ ସ୍ଥାନରେ ମଧ୍ୟ ଲେଖା ଯାଇଛି ଯେ ତାହା ବେଥନିଆ ଜେରୁସାଲେମ ନିକଟରେ ଥିଲା ଆଉ ପ୍ରାୟ 1 କୋଶ ଦୂର ଥିଲା। କିଛି ସମୟ ଲାଗୁଥିଲା ଏଇ ଅଞ୍ଚଳକୁ ପହଞ୍ଚିବା ପାଇଁ, କିନ୍ତୁ ତାହା ଜେରୁସାଲେମ ନଗରରୁ ଜଣେ ପଦଗତିରେ ଯାଇକି ବେଥନିଆରେ ପହଞ୍ଚି ପାରିବ, ଏ ପ୍ରକାର ଏକ ସ୍ଥାନ ଥିଲା। ଗୋଟେ ବିଶ୍ରାମ ବାରର ଯାତ୍ରା ଥିଲା, ଦିନକର ଯାତ୍ରା ଥିଲା, ପୁଣି 1 କୋଶ ଦୂର ଥିଲା ବୋଲି ଲେଖାଯାଏ। ଆଉ ଅନ୍ୟାନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ପ୍ରେରିତ ତାର 1:12 ଲେଖାଯାଏ, ଏହା ଏକ ବିଶ୍ରାମ ବାରର ଯାତ୍ରା ଥିଲା କହିକି। ଆଉ ଏଇଟା ବହୁତ ମାନେ ଗୋଟେ ଏମିତି ସ୍ଥାନରେ ଥିଲା ଯୋଉ ସ୍ଥାନରୁ କି ଜେରୁସାଲେମ ମନ୍ଦିର, ଯାହାକି ଗୋଟେ ପର୍ବତ ଉପରେ ସ୍ଥାପିତ ଥିଲା, ସେଇ ସ୍ଥାନକୁ ଦେଖିପାରିବ। ଜଣେ ବେଥନିରେ ରହିଲେ ସେ ଜେରୁସାଲେମକୁ ଦେଖିପାରିବ, କିନ୍ତୁ ଜେରୁସାଲେମରେ ରହିଲେ ଜଣେ ବେଥନିକୁ ଦେଖିପାରିବ ନାହିଁ। ଏ ପ୍ରକାର ତାର ଜିଓଗ୍ରାଫିକାଲ ଅବସ୍ଥିତି ଥିଲା। ଆଉ ଆମେ ଯଦି ଦେଖିବା, ଯେତେବେଳେ
ମାଉଣ୍ଟ ଅଲିଭ୍ସ ବିଷୟରେ ମଧ୍ୟ ବିଭିନ୍ନ ଜାଗାରେ ଲେଖାଯାଏ। ସେଇ ମାଉଣ୍ଟ ଅଲିଭ୍ସ ବେଥନିଆ ବେଥଫାଗିର ପାଦ ଦେଶରେ ରହିଥିଲା ଆଉ ତାହା ଜେରୁସାଲମର ନିକଟବର୍ତ୍ତୀ ଥିଲା। ଆଉ ଆମେ ଜାଣୁ ବେଥନିଆ ଯଦି ଏପରି ସ୍ଥାନ ଯଦି ଆମେ ଭାବୁ ତାହା ପ୍ରଭୁ ଯୀଶୁଙ୍କର ତାଙ୍କର କିଛି ଜଣ ବନ୍ଧୁ ଥିଲେ ଯେଉଁମାନଙ୍କୁ ପ୍ରଭୁ ସ୍ନେହ କରୁଥିଲେ ବୋଲି ବାକ୍ୟରେ ଲେଖାଯାଏ। ପ୍ରୋବାବ୍ଲି ହିଜ୍ ଗୁଡ୍ ଫ୍ରେଣ୍ଡସ୍ ମେରୀ ମାର୍ଥା ଆଉ ଲାଜାରସ୍ ସେମାନଙ୍କର ରହିବାର ସ୍ଥାନ ମଧ୍ୟ ଥିଲା। ଆଉ ଆମେ ଯେପରି ପଢିଲୁ ତାହା ଜଣେ କୁଷ୍ଟି ସିମୋନଙ୍କ ଗୃହ ମଧ୍ୟ ସେଠି ଥିଲା। ମୁଁ ବିଶ୍ୱାସ କରେ ନିଶ୍ଚିନ୍ତ ଭାବରେ ସେଇ କୁଷ୍ଟି ସିମୋନ ମଧ୍ୟ ତାଙ୍କ କୁଷ୍ଠ ରୋଗରୁ ପ୍ରଭୁ ଯୀଶୁଙ୍କ ମାଧ୍ୟମରେ ସେ ସୁସ୍ଥତା ପାଇଥିବେ। ଯେହେତୁ ତାଙ୍କୁ ରେଫର କରିବା ପାଇଁ ଅନେକ ଜଣ ସିମୋନ ଥିଲେ ତ ରେଫର କରିବା ପାଇଁ କୁଷ୍ଟି ସିମୋନ ବୋଲି ସେ ସ୍ଥାନରେ ଲେଖାଯାଏ। ତେବେ ଏଇ ବେଥାନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁଙ୍କର ଉତ୍ତମ ବନ୍ଧୁମାନେ ରହୁଥିଲେ। ଆଉ ଯଦି ଆମେ ପ୍ରଭୁ ଯୀଶୁଙ୍କର ଜୀବନର ଶେଷ ସପ୍ତାହ ବା ଶେଷ 10 ଦିନର ଘଟଣାବଳୀକୁ ଯଦି ଆମେ କେୟାରଫୁଲି ପଢୁ ତେବେ ଆମେ ଜାଣିପାରିବା ପ୍ରଭୁ ଯୀଶୁ ଜେରୁସାଲମକୁ ଯାଉଥିଲେ, ପୁଣି ନିଜକୁ ବିଦ୍ରୋହ କରୁଥିଲେ, ମାନେ ସେ ଫେରୁଥିଲେ ଆଉ ରାତ୍ରି କ୍ଷେପଣ ସେ କରୁଥିଲେ। କୋଉଠି ନା ବେଥନିଆରେ। ବହୁତ ସ୍ଥାନରେ ସେଟା ଲେଖା ହେଇଛି ସେ ବେଥନିଆରେ ଆସିକି ରାତ୍ରି କ୍ଷେପଣ କରୁଥିଲେ। ଯଦି ଆମେ ଦେଖିବା ମାଥ୍ୟୁ ତାର 21 ପର୍ବର 17 ପଦରେ ଲେଖାଯାଏ। ମାଥ୍ୟୁ 21 ପର୍ବ 17 ପଦରେ ଏପରି ଲେଖାଯାଏ, ଆଉ ସେ ସେମାନଙ୍କୁ ପରିତ୍ୟାଗ କରି ନଗରରୁ ବାହାରି ବେଥନିଆକୁ ଯାଇ ସେଠାରେ ରାତ୍ରି ଯାପନ କଲେ। ଆଉ ପ୍ରଭୁ ଯୀଶୁ ମଧ୍ୟ ବାରମ୍ବାର ବେଥନିଆକୁ ଆସୁଥିଲେ, ରାତ୍ରି ଯାପନ କରୁଥିଲେ, ସକାଳେ ପୁଣି ଜେରୁସାଲମକୁ ଯାଉଥିଲେ, ତାଙ୍କର କର୍ତ୍ତବ୍ୟ ସାଧନ କରୁଥିଲେ। ପ୍ରଭୁ ଯୀଶୁଙ୍କର ଯୋଉ ବିଜୟ ଯାତ୍ରା ତା ପୂର୍ବରୁ ତା ପରେ ମଧ୍ୟ ସେ ସେଇ ବେଥନି ଗ୍ରାମରେ ସମୟ କ୍ଷେପଣ କରିଥିଲେ। ଏବେ ନିଶ୍ଚିନ୍ତ ଭାବରେ ବେଥନିର ବିଷୟ ଯଦି ଆମେ ଅଧିକ ଭାବରେ ପଢିବା, ଗୁରୁତର ଭାବରେ ଆମେ ଚିନ୍ତା କରିବା, ବେଥନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁ ଗୋଟେ ଆତିଥ୍ୟ ପାଉଥିଲେ, ସ୍ନେହ ପାଉଥିଲେ, ନିଜର ବୋଲି ତାଙ୍କୁ ସେଇ ସ୍ଥାନରେ ଅନୁଭୂତ ହଉଥିଲା। ଆଉ ତାଙ୍କର ବନ୍ଧୁମାନେ ରହିଥିଲେ, ତାଙ୍କର ଆଶ୍ଚର୍ଯ୍ୟ କର୍ମର ସହଭାଗୀ ଲୋକମାନେ ଥିଲେ, ପୁଣି ବିଶ୍ୱାସ ର ପରିଚୟ ପାଇଥିବା ଲୋକମାନେ ଥିଲେ, ଯୋଉମାନେ ବିଶ୍ୱାସରେ ପରିପକ୍ୱ ହଉଥିଲେ ସେପରି ଲୋକମାନେ ଥିଲେ, ଯେଉଁମାନଙ୍କ ନିକଟରେ ଈଶ୍ୱରଙ୍କର ସେ ସତ୍ୟତା ପ୍ରକାଶିତ ହେଇଥିଲା। ଅନେକ ଗ୍ରାମ ଥିଲା ଯୋଉଠାରେ କି ଈଶ୍ୱରଙ୍କ ସତ୍ୟତା ଖୋଲାଖୋଲି ଭାବରେ ପ୍ରକାଶିତ ହେଇ ପାରୁନଥିଲା। ସେମାନେ ଆଶ୍ଚର୍ଯ୍ୟ କର୍ମ ଦେଖି ସୁଦ୍ଧା ପ୍ରଭୁ ଯୀଶୁଙ୍କୁ ଈଶ୍ୱରଙ୍କ ଦତ୍ତ ସେଇ ମସିହ, ଈଶ୍ୱରଙ୍କ ପ୍ରେରିତ ସେଇ ମସିହ ବୋଲି ସେମାନେ ଗ୍ରହଣ କରି ପାରୁନଥିଲେ। କେହି ଭାବବାଦୀ, କେହି ଜଣେ ଆଶ୍ଚର୍ଯ୍ୟ କର୍ମକାରୀ, କିଏ ଯୋହନ ବାପ୍ତିଜକ ଯୋହନ, ଏଲିଓ, ଏଇ ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କର ପରିଚୟ ଚାଲିଥିଲା। କିନ୍ତୁ ସେ ଯେ ଈଶ୍ୱରଙ୍କ ଠାରୁ ଆଗତ ସେଇ ମେଷ ଶାବକ, ସେ ଯେ ସେଇ ପରିତ୍ରାଣ କାରକ, ସେ ଯେ ମସିହ ଖ୍ରୀଷ୍ଟ, ଏଇ ବିଷୟ ଅନେକଙ୍କ ନିକଟରେ ପ୍ରକାଶିତ ହେଇପାରୁନଥିଲା। କିନ୍ତୁ ବେଥନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁଙ୍କର ମହିମା ପ୍ରକାଶିତ ହେଇଥିଲା। ଆଉ ସେ ସ୍ଥାନରେ ପ୍ରଭୁ ଯୀଶୁ ମଧ୍ୟ ଲୋକଙ୍କର ବିଶ୍ୱାସ ହେତୁ ଆଉ ତାଙ୍କର କର୍ତ୍ତବ୍ୟ ସାଧନ ହେତୁ ସେ ସ୍ଥାନରେ ସେ ସବୁଠାରୁ ବଡ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ସାଧନ କରିପାରିଥିଲେ। ଆଉ ଆମେ ଦେଖୁ ଯୌବନ ତାର ଯଦି ଆମେ 1 ପର୍ବ ଦେଖୁ, ସେଇ ସ୍ଥାନରେ ହିଁ ବେଥନିଆରେ ହିଁ ପ୍ରଭୁ ଯୀଶୁ ବାପ୍ତିସ୍ମ ଗ୍ରହଣ କରିଥିଲେ। ଆଉ ସେଇ ସ୍ଥାନରେ ବାପ୍ତିଜକ ଯୋହନ ମନ ଫେରଣାର ପ୍ରଚାର କରୁଥିଲେ। ଅନେକ ସେ ସ୍ଥାନକୁ ଆସି ପ୍ରଭୁଙ୍କର ବାକ୍ୟକୁ ଶୁଣି ଯୋହନଙ୍କ ମାଧ୍ୟମରେ ସେମାନେ ମନ ଫେରଣ କରିଥିଲେ। ଆଉ ପ୍ରଭୁ ଯୀଶୁ ମଧ୍ୟ ବାପ୍ତିଜକ ଯୋହନଙ୍କ ମାଧ୍ୟମରେ ସେ ସ୍ଥାନରେ ସେ ଜର୍ଦ୍ଦନରେ ସେ ବାପ୍ତିସ୍ମ ନେଇଥିଲେ। ଯଦି ଆମେ ଯୋହନ ଲିଖିତ ସୁସମାଚାର 1:28 ପଢିବା, ଜର୍ଦ୍ଦନର ପରପାରିସ୍ଥ ଯେଉଁ ବେଥନିଆରେ ଯୋହନ ବାପ୍ତିସ୍ମ ଦେଉଥିଲେ ସେଇ ସ୍ଥାନରେ ଏଇ ସବୁ ଘଟିଲା। ଆଉ ଆମେ ଦେଖୁ ଯେ କୋଉ ପ୍ରକାର ଭାବରେ ପ୍ରଭୁ ଯୀଶୁଙ୍କୁ ସେଇ ସ୍ଥାନରେ ବାପ୍ତିଜକ ଯୋହନ ପ୍ରକାଶ କରିଥିଲେ ଯେ ସେ ହେଉଛନ୍ତି ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି। ଏପରି ଭାବରେ ବେଥନିଆ ଏପରି ଏକ ସ୍ଥାନ ଥିଲା ଯୋଉଠି କି ପ୍ରଭୁ ଯୀଶୁ ପ୍ରକାଶିତ ହେଇଥିଲେ ବା ଈଶ୍ୱରଙ୍କ ଠାରୁ ସେ ଅଭିଷିକ୍ତ ମଧ୍ୟ ହେଇଥିଲେ ପବିତ୍ର ଆତ୍ମାରେ। ଯଦି ବେଥନିଆର
ଜାଗତିକ ସେଇ ଶବ୍ଦର ଆମେ ମିନିଂ ଖୋଜିବା ପାଇଁ ଯାଉ ତେବେ ଏହା ଲେଖାଯାଏ ଅ ପ୍ଲେସ୍ ଅଫ ଫିକ୍ଟ୍ରିଜ ବା ତାହା ଡିମ୍ବୁରି ବୃକ୍ଷର ସ୍ଥାନ ହେଇପାରେ। ସେ ଅଞ୍ଚଳରେ ଅନେକ ଡିମ୍ବୁରି ବୃକ୍ଷ ଗୁଡିକ ରହିଥିଲା, ତେଣୁ ତାହାକୁ ଡିମ୍ବୁରି ବୃକ୍ଷର ସ୍ଥାନ ବୋଲି ବେଥନିଆକୁ କୁହାଯାଏ। କିମ୍ବା ଆଉ ଗୋଟେ ନାଁ ମଧ୍ୟ ଅଛି ଅ ପ୍ଲେସ୍ ଅଫ ମାଇଜରୀ ବା ଅନେକ ଦୁଃଖ ରୋଗର ସ୍ଥାନ ଅଟେ। ଯଦି ଆମେ ଭୌଗୋଳିକ ଭାବରେ ଦେଖୁ, ବେଥନିଆ ଏପରି ଏକ ସ୍ଥାନ ଥିଲା ଯାହାକି ଜିରୁସାଲମ ଠାରୁ ବା ପବିତ୍ର ନଗରୀ ଯୋଉଠି ପରମେଶ୍ୱରଙ୍କର ଅବସ୍ଥିତି ଅଛି ବୋଲି ବିଶ୍ୱାସ କରାଯାଉଥିଲା, ପରମେଶ୍ୱରଙ୍କ ନିକଟରେ ବଳିଦାନ କରାଯାଉଥିଲା, ପରମେଶ୍ୱରଙ୍କ ନିକଟରେ ବାର୍ଷିକ ସବୁ ଉତ୍ସବ ଗୁଡିକ ପାଳନ କରାଯାଉଥିଲା। ସେଇ ପବିତ୍ର ସ୍ଥାନରୁ ତାହା ଏକ କୋଶ ଦୂରରେ ଥିଲା। ଆଉ ଏ ପ୍ରକାର ଏକ ସ୍ଥାନରେ ମାନେ ଜିରୁସାଲମ ନଗରୀରେ ଅନେକ ସମୟରେ ଅସୁସ୍ଥ ମାନଙ୍କୁ, କୁଷ୍ଠ ରୋଗୀ ମାନଙ୍କୁ, ଆଉ ଯୋଉମାନଙ୍କର କଣ୍ଟାଜିୟସ ଡିଜିଜ ଥିଲା, ଯୋଉମାନଙ୍କର ଶରୀର ଅସୁସ୍ଥ ରହୁଥିଲା, ସେମାନଙ୍କୁ ଜିରୁସାଲମର ପବିତ୍ର ନଗରୀ ଠାରେ ନ ରଖି କିଛି ଦୂର ସ୍ଥାନରେ ରଖାଯାଉ, ଯୋଉ ସ୍ଥାନରେ ସେମାନେ ଏଇ ପବିତ୍ର ନଗରୀକୁ ଅଶୁଚି କରିବେ ନାହିଁ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ଥିଲା। ତେଣୁ ଯେଉଁମାନେ ତାଙ୍କ ଶରୀରରେ କୌଣସି ପ୍ରକାର ରୋଗ ରହୁଥିଲା ସେମାନଙ୍କୁ ମଧ୍ୟ ବେଥନିଆ ନିକଟବର୍ତ୍ତୀ ଅଞ୍ଚଳ ମାନଙ୍କରେ ରଖାଯାଉଥିଲା। ତେଣୁ ସେଇଟାକୁ ବେଥନି ବା ସିଟି ଅଫ ମାଇଜରୀ ବୋଲି ମଧ୍ୟ କୁହାଯାଏ। ତେବେ ଏଇ ପ୍ରକାର ଏକ ଅବସ୍ଥାରେ ରହିଥିବା ଗୋଟେ ନଗରୀ, ଯେଉଁ ନଗରୀରୁ ରହିକି ସେମାନେ ଜେରୁସାଲମକୁ ଦେଖିପାରିବେ, କିନ୍ତୁ ଜେରୁସାଲମରୁ ରହିକି ଏଇ ଅପବିତ୍ର ସ୍ଥାନ କି ଏଇ ପ୍ଲେସ୍ ଅଫ ମାଇଜରୀ ବା ଯୋଉଠି କୁଷ୍ଠ ରୋଗୀ ମାନଙ୍କର ସ୍ଥାନ, ଯୋଉଠି ହେଇପାରେ ସୋସାଇଟିରେ ଯୋଉମାନେ ବହୁତ ଉତ୍ତମ ନୁହନ୍ତି ସେମାନଙ୍କର ପାଇଁ ଗୋଟେ ସ୍ଥାନ, ଏ ପ୍ରକାର ଭାବରେ ଗୋଟେ ଡେଜିଗ୍ନେଟେଡ ପ୍ଲେସ୍ ହେଇକି ବେଥନି ରହିଥିଲା। କିନ୍ତୁ ପ୍ରଭୁ ଯୀଶୁ ସେଇ ସ୍ଥାନରେ ଗୋଟେ କମ୍ଫର୍ଟ, ଗୋଟେ ଆତିଥ୍ୟ, ଗୋଟେ ସେଇ ସ୍ଥାନରେ ନିଜର ଅଧିକାର ସେ ଦେଇପାରୁଥିଲେ। ଆମେ ବହୁତ ସୁନ୍ଦର ରେଫରେନ୍ସ ଗୁଡିକ ପ୍ରଭୁ ମତେ କାଲି ଦେଖଉଥିଲେ, ଯଦ୍ୱାରା ମୋର ଆତ୍ମା ଉତ୍ତପ୍ତ ହଉଥିଲା ଯେ ପ୍ରଭୁ ପ୍ରକୃତରେ ବେଥନିରେ ଯୋଉ ତୁମର ଲୋକମାନେ ଏକତ୍ର ହଉଥିଲେ ସେମାନେ ତୁମର କମ୍ଫର୍ଟର କାରଣ ଥିଲେ, ସେମାନେ ତୁମକୁ ପରିଚର୍ଯା କରୁଥିଲେ, ତୁମ ପାଇଁ ସେମାନେ ଉତ୍ତମ ବିଷୟ ପ୍ରସ୍ତୁତ କରି ରଖୁଥିଲେ, ତାଙ୍କର ଗୃହ ସହିତ ହୃଦୟକୁ ମଧ୍ୟ ଖୋଲା ରଖୁଥିଲେ। ଆଉ ସେଇ ସ୍ଥାନକୁ ବାରମ୍ବାର ଯିବା ପାଇଁ ପ୍ରଭୁ ଯୀଶୁ ନିବାରିତ ହେଉନଥିଲେ ବା ସେ ହତୋତ୍ସାହିତ ହେଉନଥିଲେ, କିନ୍ତୁ ବାରମ୍ବାର ସେଇ ସ୍ଥାନକୁ ଯିବା ପାଇଁ ସେ ଇଚ୍ଛା କରୁଥିଲେ। ପ୍ରିୟମାନେ, ଆମେମାନେ ଯଦି ଚିନ୍ତା କରୁ ତେବେ କେଉଁ ସ୍ଥାନକୁ ଆମେ ବାରମ୍ବାର ଯିବା ପାଇଁ ଆମେ ଇଚ୍ଛା କରିବୁ? ଯୋଉ ସ୍ଥାନରେ ଆମକୁ ଆତିଥ୍ୟ ଉତ୍ତମ ରୂପେ କରାଯାଏ, ଯୋଉ ସ୍ଥାନରେ ଆମକୁ ହୃଦୟର ସହିତ ଲୋକମାନେ ଗ୍ରହଣ କରନ୍ତି, ଆମଠାରୁ କିଛି ପାଇବା ଆଶା ରଖନ୍ତି ଏପରି ନୁହେଁ, କିନ୍ତୁ ଆମର ଉପସ୍ଥିତିକୁ ହିଁ ଲୋକମାନେ ସେଲିବ୍ରେଟ କରନ୍ତି, ଆମର ଉପସ୍ଥିତିକୁ ଲୋକମାନେ ଯଦି ଏନ୍ଜୟ କରନ୍ତି, ଯଦି ଆମେ ସେଇଠି ଗୋଟେ ଆତ୍ମୀୟତାକୁ ଅନୁଭବ କରୁ, ହୃଦୟର ସହିତ କାହାର ସ୍ନେହ ପ୍ରେମକୁ ଅନୁଭବ କରୁ, ତେବେ ଆମେ ସେଇ ସ୍ଥାନକୁ ବାରମ୍ବାର ଯିବା ପାଇଁ ଇଚ୍ଛା କରିବୁ। କିନ୍ତୁ ଯଦି ଆମେ ଜାଣିଲୁ ଯେ ଆମେ ଯିବା ଦ୍ୱାରା ଯଦି କାହାର କିଛି ଫାଇଦା ଅଛି, ସେ ସେଇଟା ଆମଠୁ ଚାହୁଁଛନ୍ତି ବା ଆମକୁ ଆଣିବା ଦ୍ୱାରା କାହାର କିଛି ଅଲଗା ଏଜେଣ୍ଡା ଅଛି, ସେଇ ସ୍ଥାନକୁ ଆମେ ଯିବା ପାଇଁ ଏତେ ଇଚ୍ଛା କରିନଥାଉ। ଏପରି ଅନେକ ସ୍ଥାନ ଅଛି, ଆମେ ଜାଣିଛୁ ପ୍ରଭୁ ଯୀଶୁ ଯେତେବେଳେ ସେ ସ୍ଥାନ ମାନଙ୍କରେ ଯାଇକି ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ଆଉ ସେ ସ୍ଥାନରେ ଯାଇକି ଯେତେବେଳେ ଭୂତ ମାନଙ୍କୁ ଛଡଉଥିଲେ, କମାଣ୍ଡିଂ ୱାର୍କସ କରୁଥିଲେ, ସେମାନେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିପାରୁନଥିଲେ, ଆସିକି ହାତ ଯୋଡିକି କହୁଥିଲେ ଆଜ୍ଞା ଆମ ଅଞ୍ଚଳ ଛାଡିକି ଆପଣ ପଳାନ୍ତୁ। ଏପରି ମଧ୍ୟ ସ୍ଥାନ ଥିଲା ଯୋଉଠି ପଥର ଫୋପାଡି ମାରିବା ପାଇଁ ଚେଷ୍ଟା କରାଯାଉଥିଲା। ଏପରି ମଧ୍ୟ ସ୍ଥାନ ଥିଲା ଯୋଉଠିକି ପ୍ରଭୁ ଯୀଶୁଙ୍କୁ ଆତ୍ମାରେ ସେ ସ୍ଥାନରେ ସେ ଗୋଟେ ଶାନ୍ତି ବା ଆନନ୍ଦ ଅନୁଭବ କରିପାରୁନଥିଲେ। ଅନେକ ସ୍ଥାନ ଥିଲା ଯୋଉଠି ପ୍ରଭୁ ଯୀଶୁ କହୁଥିଲେ ଏମାନଙ୍କର ଅବିଶ୍ୱାସ ସକାଶୁ ସେ ଆଶ୍ଚର୍ଯ୍ୟ ହେଲେ, ଆଉ ସେଠାରେ କୌଣସି ଶକ୍ତିର କାର୍ଯ୍ୟ କରିପାରିଲେ ନାହିଁ। ଏ ପ୍ରକାର ଅଞ୍ଚଳ ଗୁଡିକ ଥିଲା। କିନ୍ତୁ ଇନ୍ କଣ୍ଟ୍ରାଷ୍ଟ ଟୁ ଅଲ୍ ଦିସ୍ ପ୍ଲେସେସ୍, ବେଥନି stands as a place. ବେଥନି ଏଇ ସମସ୍ତ ସ୍ଥାନର ବିତ୍ୟାସରେ ବା ତାର ବିପରୀତରେ ଗୋଟେ ସ୍ଥାନ ଭାବରେ ରହୁଥିଲା, ଯୋଉଠିକି ପ୍ରଭୁ ଯୀଶୁଙ୍କୁ ସ୍ନେହ କରୁଥିବା ତାଙ୍କ ବନ୍ଧୁମାନେ ରହୁଥିଲେ, ତାଙ୍କୁ ପରିଚର୍ଯା କରିବା ପାଇଁ ତତ୍ପର ହଉଥିବା ଲୋକମାନେ ରହୁଥିଲେ, ତାଙ୍କର ଶାରୀରିକ ଆବଶ୍ୟକତା ଗୁଡିକ ବୁଝିବା ପାଇଁ ସେଠାରେ ଲୋକମାନେ ଥିଲେ। ଯେତେବେଳେ ବି ଆମେ ଦେଖୁ ପ୍ରଭୁ ଯୀଶୁ ବେଥନିଆ ମଧ୍ୟ ଦେଇକି ଯାଉଥିଲେ ବା ଲାଜାର
ମାର୍ଥା ମରିୟମଙ୍କର ଗୃହରେ ସେ ପ୍ରବେଶ କରୁଥିଲେ କିମ୍ବା କୁଷ୍ଟି ସିମୋନଙ୍କ ଗୃହରେ ବା ସେ ଅଞ୍ଚଳରେ ରହୁଥିଲେ, ତାଙ୍କ ନିମନ୍ତେ ରାତ୍ରି ଭୋଜ ପ୍ରସ୍ତୁତ କରାହଉଥିଲା, ତାଙ୍କ ନିମନ୍ତେ ପରିଚର୍ଯା କରାହଉଥିଲା। ମାର୍ଥା ଚିନ୍ତିତ ରହୁଥିଲେ ଯେ ପ୍ରଭୁଙ୍କୁ କି ପ୍ରକାର ଭାବରେ ସେ ସେବା କରିବେ। ତେବେ ଏପରି ଏକ ସ୍ଥାନ ବୋଲି ମୁଁ ବେଥନୀକୁ ଦେଖେ ଯୋଉ ସ୍ଥାନରେ ପ୍ରଭୁ ଯୀଶୁ ବାରମ୍ବାର ଆସିଥିଲେ, ଆଉ ସେ ସ୍ଥାନରେ ତାଙ୍କ ପାଇଁ ଗୋଟେ ଜାଗତିକ ଭାବରେ ଗୋଟେ ଏପରି ସ୍ଥାନ ଥିଲା ଯୋଉଟାକୁ ସେ ନିଜର ଦ୍ୱିତୀୟ ଘର ବୋଲି ଭାବି ପାରିବେ। ପ୍ରକୃତରେ ତ ପ୍ରଭୁଙ୍କ ନିମନ୍ତେ କୌଣସି ପରମାନେଣ୍ଟ ସ୍ଥାନ ନଥିଲା, ମୁଣ୍ଡକୁ ଗୁଞ୍ଜିବାର ସ୍ଥାନ ନଥିଲା, କିନ୍ତୁ ଏପରି କିଛି ମୋମେଣ୍ଟ ଯୋଉଟା କି ତାଙ୍କୁ ଅନୁଭବ କରୁଥିଲା ଯେ ସେ ନିଜ ପରିବାର ଭିତରେ ଅଛନ୍ତି, ନିଜର ଲୋକମାନଙ୍କ ଭିତରେ ଅଛନ୍ତି। ଏଇ ପ୍ରକାର ସ୍ଥାନ ବା ଏଇ ଟାଇପର ଗ୍ୟାଦରିଂ ଥିଲା ବେଥନୀ, ଯୋଉ ବେଥନୀରେ ପ୍ରଭୁ ଯୀଶୁ ଆନନ୍ଦ ପାଉଥିଲେ। ଆଉ ସେ ସ୍ଥାନରେ ଦ୍ୟାଟ୍ ୱାଜ ନଟ୍ ଏ ନଏଜ୍, ସେଟା ଯେ ଲୋକମାନଙ୍କର ଗୋଟେ ଏଜେଣ୍ଡା ଥିବା ଗ୍ୟାଦରିଂ ହଉଥିଲା ତାହା ନୁହେଁ। ଅନେକ ସ୍ଥାନରେ ଲୋକମାନେ ରୋଟି ଖାଇବା ପାଇଁ ପ୍ରଭୁ ଯୀଶୁଙ୍କ ପଛରେ ଆସୁଥିଲେ, ଅନେକ ସ୍ଥାନରେ ଲୋକମାନେ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଆଉ ତାଙ୍କ ସଙ୍ଗେ ସଙ୍ଗେ ରହିକି ପରିଚିତ ହେବା ପାଇଁ ଏଇ ପ୍ରକାର ଗୋଟେ ଏଜେଣ୍ଡା ନେଇକି ବହୁତ ସ୍ଥାନରେ ଗ୍ୟାଦରିଂ ହଉଥିଲା। କିନ୍ତୁ ବେଥନୀର ଗ୍ୟାଦରିଂ ସେ ସବୁଠାରୁ ଭିନ୍ନ ଥିଲା। ପରିଶ୍ରାନ୍ତ ପ୍ରଭୁ ଯୀଶୁଙ୍କୁ ବିଶ୍ରାମ ଦେବା ପାଇଁ, ତାଙ୍କର ପାଦକୁ ପ୍ରକ୍ଷାଳନ କରିବା ପାଇଁ, ତାଙ୍କ ପାଦକୁ ଉତ୍ସର୍ଗ ସହିତ ତାଙ୍କ ପାଦକୁ ସେବା କରିବା ପାଇଁ ସେମାନେ ତତ୍ପର ରହୁଥିଲେ, ଆମେ ସମସ୍ତେ ଦେଖିପାରୁ। ଆଉ ଧନ୍ୟବାଦ ସେଇ ଗୃହ ଗୁଡିକ ପାଇଁ ଯୋଉମାନେ ପ୍ରଭୁ ଯୀଶୁଙ୍କ ନିମନ୍ତେ ସଦା ସର୍ବଦା ପ୍ରସ୍ତୁତ ରହୁଥିଲେ। ବାକ୍ୟରେ ପଢିଲା ବେଳକୁ ମୋର ଗୋଟେ ପ୍ରଶ୍ନ ଆସୁଥିଲା, ମାର୍କ ତାର 11 ପର୍ବ 1-2 କିଏ ପଢିବେ କି ଟିକେ? ମାର୍କ 11:1-2। ମାର୍କ 11:1-2ରେ ଏ ପ୍ରକାର ଲେଖାଯାଏ, ଯେତେବେଳେ ସେମାନେ ଜେରୁସାଲେମର ନିକଟବର୍ତ୍ତୀ ହୋଇ ଜିତ ପର୍ବତ ପାର୍ଶ୍ୱସ୍ଥ ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ହେଲେ, ସେତେବେଳେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ 2 ଜଣଙ୍କୁ ଏହି କଥା କହି ପଠାଇଲେ, ତୁମ୍ଭମାନଙ୍କ ସମ୍ମୁଖସ୍ଥ ସେହି ଗ୍ରାମକୁ ଯାଅ, ସେଠାରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢି ନାହିଁ, ଏପରି ଗୋଟିଏ ଗଧଛୁଆକୁ ବନ୍ଧା ହୋଇଥିବା ଦେଖିବ, ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି, ଆଉ ସେ ପୁନର୍ବାର ତାହାକୁ ଅବିଳମ୍ବେ ଏଠାକୁ ପଠାଇ ଦେବେ। ତ ମୁଁ ତ ଏଇ ବାକ୍ୟ ପଢୁଥିଲି ସ୍ଥାନ ବେଳେ ମୁଁ ଭାବେ ଯେ ପ୍ରଭୁ ଯୀଶୁ ଆସିଲେ ଗୋଟେ ଗାଁର ବାହାରେ ଠିଆ ହେଇକି ସେ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଯାଅ ଯାଇକି ପ୍ରବେଶ କରିକି ଯାହା ଉପରେ କେବେ କେହି ଚଢି ନଥିବେ ଏମିତି ଗୋଟେ ବନ୍ଧା ହେଇଥିବା ପଶୁକୁ ତୁମେ ଫିଟେଇକି ନେଇ ଆସ। କଣ କାହାର ପରମିଶନ ନବାର ଦରକାର ନାହିଁ, କଣ ସେଠି ଯାଇକି ପଚାରିବା ଦରକାର ନାହିଁ ଯେ ଏଇଟା ଆମେ ନେବୁ ବା ସେ ଲୋକ ପରିଚୟ ମାଗିବ କିଏ କାହିଁକି, କିଛି ତ ପଚାରିବେ କେମିତି। ସେମାନେ ଯାଇକି ପ୍ରଭୁ ତାଙ୍କୁ ଏମିତି ଆଦେଶ ଦଉଛନ୍ତି। ଆଉ ପରେ ମୁଁ ଜାଣିଲି, ଯେତେବେଳେ ବେଥନିଆ ବିଷୟରେ ମୁଁ ଜାଣିପାରିଲି, ସେତେବେଳେ ଜାଣିଲି ଯେ ଏଇଟା ସେ ବେଥନିଆ ବେଥଫାଗି ଅଞ୍ଚଳ, ଯୋଉଟା କି ମତେ ବିଶ୍ୱାସ ଲାଗୁଛି ବା ମୁଁ ବିଶ୍ୱାସ କରେ ଯେ ଯୋଉ ଅଞ୍ଚଳ ପ୍ରଭୁ ଯୀଶୁଙ୍କର ସେବା ପାଇଁ ପ୍ରସ୍ତୁତ ରହୁଥିଲେ। ପ୍ରଭୁ ଯୀଶୁ ଯେତେବେଳେ ବି ସେ ସ୍ଥାନକୁ ଆସିଲେ ସେ ନିଜର ବୋଲି ଅନୁଭବ ହଉଥିଲା, ଆଉ ଲୋକମାନଙ୍କର ମଧ୍ୟ ନିଜ ନିଜର ଯାହା କିଛି ଅଛି ତା ମାଧ୍ୟମରେ ସେମାନେ ପ୍ରଭୁ ଯୀଶୁଙ୍କୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେବା କରିବା ପାଇଁ ସେମାନେ ପ୍ରସ୍ତୁତ ରହୁଥିଲେ। ତେଣୁ ଏହା ସେଇ ଅଞ୍ଚଳ ଯାହାକି ବେଥଫାଗି ଓ ବେଥନିଆ ନିକଟରେ ଉପସ୍ଥିତ ଥିଲା। ଆଉ ଯେତେବେଳେ ପ୍ରଭୁ ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଯଦି କେହି ତୁମକୁ ପଚାରିବ ତେବେ କେବଳ ଏତିକି କହିବ, ପ୍ରଭୁଙ୍କର ପ୍ରୟୋଜନ ଅଛି। ପ୍ରଭୁ କିଏ, ତାଙ୍କର ପ୍ରୟୋଜନ କଣ, ଏଇ ବିଷୟରେ ସଚେତନ ଥିବା, ପୁଣି ବିନା ଦ୍ୱିଧାରେ ବିନା ପ୍ରଶ୍ନରେ ତାଙ୍କ ପାଇଁ ନିଜର ରିସୋର୍ସେସକୁ ପ୍ରେଜେଣ୍ଟ କରିବାର ସ୍ଥାନ ଥିଲା ବେଥନୀ। ତେଣୁ ପ୍ରଭୁ ଯୀଶୁ ଗୋଟେ ଅଧିକାରର ସହିତ, ଗୋଟେ କନଫିଡେନ୍ସର ସହିତ ସେ ସ୍ଥାନକୁ ତାଙ୍କର ଶିଷ୍ୟମାନଙ୍କୁ ପଠେଇ ପାରିଲେ, କହିଲେ ଯେ ଯାଅ ସେ ସ୍ଥାନରେ ପ୍ରଭୁ ଯୀଶୁ ଯେତେବେଳେ ବି ସ୍ଥାନକୁ ଗୃହ ଖୋଲା ରହୁଥିଲା, ଆଉ ପ୍ରଭୁ ଯୀଶୁଙ୍କର ପାଦ ତଳେ ବସିକି ନେତୃତ୍ୱ
पूर्ण हृदय सहित ग्रहण करुले शुणुले आज अनेक एक स्थान जोटी प्रभु उत्तम विषय रूप में मनोनीत क्लियर वाक्य को उत्तम रूपे मनोनीत कर से स्थान देखा जाए प्रभु जीशु बेथनिया को आसवा पूर्वर ही निकट रे खबर पहुंचला आपण जो पठेली खबर जे आपण जहाँ को स्नेह करती से असुस्थ अच्छी आ प्रभु जीशु जानी जानी जो स्थान रे थिले से स्थान रे विलंब करिले आ से 4 दिन पर आसुचंती से स्थान को कारण विलंब तत्परता देखे न देखेबार उपाय बोली मु भाबुनी किंतु से विलंब थिला गॉड्स अपॉइंटेड डिले जो द्वारा कि गोटे विराट आश्चर्य कर्म शेष बृहत आश्चर्य कर्म लोक माने देखि पारंतु से ताहा प्रभुଙ୍କର योजना थिला तेणु से निजर शिष्य मानक पई जो माने तांको सहित रे अछंती सेमानक पई से आनंद कले जे तुमे मो सहित अछ कहि कि आनंद करू अछि कारण लाजार सोई पड़ी अछंती से तांको आमे जागृत करिया पई जाउ जेतेबेले से माने आहुरी आहुरी पचाले जदी से निद्रा जाई अछंती से तो आपे आपे उठिबे सेतेबेले प्रभु जीशु क्लियर करूचंती ना से मृत हेई अछंती आ आमे माने से स्थान को जिबा आ प्रभु जीशु आसिले आ से स्थान रे से जे परित्राण करता से जे पुनरुत्थान आ जीवन से विषय से मार्थांको मुख द्वारा से स्वीकार करिवारो से स्थान रे देखुचंती जोहन तार 11 पर्व रे जदि आमे देखु महान आश्चर्य कर्म हबा पाई आमानकर हृदय रे विश्वास पुनी मुख रे स्वीकार हेबा किते जरूरी अनेक स्थान रे आमे आशा करिथाउ हमर विश्वास एते बड़ न थाए आशीर्वाद रो विषय गुडी को देखिबा पाई किंतु हृदय रे विश्वास प्रभु जीशु जे परमेश्वरंको थारु से दत्त से जगत को आगमन जहार करिवार थिला सेही ईश्वरंको पुत्र बा ख्रीष्ट अटंती एहा हृदय रे विश्वास करिबा आ मुख रे स्वीकार करिबा ही परित्राण रो अनुभूति आ से परित्राण रो अनुभूति परे प्रभु जीशुंकर आश्चर्य कार्य से स्थान रे संभव हेतिला जेतेबेले प्रभु जीशु तांको कहिले मु पुनरुत्थान जीवन जे मोठारे विश्वास करे से यद्यपि मरे तथापि से बंचिबो आ मार्था मध्य प्रभु जीशु को कहले आपण ईश्वर को जहाँ मागिबे मु विश्वास करे से ताहा आपण को एबे सुधा देबे माने मार्थांकर से विश्वास अछि जे प्रभु करि पारंती से आगरु आस्तिले तांको भाई बंची जाइथंता एबे भी प्रभु जीशु करि पारंती ए विश्वास से स्वीकार करूचंती आ सबुठु बड़ स्वीकारोक्ति जे आपण ही से ईश्वर को पुत्र से ख्रीष्ट जहाँकर जगत को आगमन करिवार थिला से मुखरे एटा कहउचंती एहा मोर विश्वास आ से मरियम को जाके मते डाकिले आस प्रभुंकर जो अपॉइंटमेंट आम परिवार निमंते से आसीचंती सेटा पई तुमे आस कारण मरियम गृह रे बसकी रोदन करथिले आ प्रभु जीशु आसिले बोली जेतबेले से जानिले आ गुरु मध्ये तांको भी डाकुचंती सुनिले से मध्ये दौड़ी की गले आ तांको सहित अनेक जिहुदी माने से स्थान को गले कारण से माने भाबिले मरियम से स्थान रे रोदन करिया पई जाउ अछंती जेहेतु से माने नगर मध्यरु बाहरी की से प्रभु जीशुंकर ठिया हेतिबा स्थान को बा से समाधि स्थान को से माने गले आ से माने आश्चर्य कर्म को देखिले आ एते भाबरे से आश्चर्य कर्म प्रकाशित हैला चतुर्पार्श्व रे जे प्रभु जीशुंकर पॉपुलैरिटी बढ़िला जोहन 11 पर्व 12 पद जदि आमे देखु धीरे धीरे आमे जानि परिबा सेटा ही कारण थिला आउ ताहा प्रभु जीशुंकर कृषि और मृत्यु भोग पर्यंत जिहुदी नेता मानक चैलेंज कला कारण अनेके प्रभु जीशु को देखिकी तो विश्वास करथिले तांको द्वारा 4 दिन पर उत्थित हेतिबा सेई लाजार को देखि मध्ये अनेके प्रभु जीशु को विश्वास करिया पई लागिले महाजनता विश्वास करिया पई लागिले कारण बेथनी रे एई प्रकार गोटे अनकॉमन
गोटे आश्चर्य कर्म हेतिला। प्रभु जीशु अनेक स्थान मृत मानक भी उठेइथिले, रोगी मानक सुस्थ करथिले, अंध मानक चक्षु देइथिले, रोटी खुएइथिले, सब करथिले। किंतु जेतेबेले 4 दिन बासी हे जाइथिबा गोटे लोक को प्रभु केवल आदेश मात्र रे ताको सुस्थता तांको जीवन को फेरे आनिले, से विषय द्वारा तांकर ख्याति बहुत व्यापी गला। हाँ आमे जानू से बेथनी गोटे बहुमूल्य उपहार स्थान। बहुत छोट छोट पॉइंट्स गुड़ा थिला। परित्राण और परमेश्वर प्रति मन फेरण एक स्थान, प्रभु जीशु को आतिथ्यर एक स्थान, विश्वास और आश्चर्य कर्मर स्थान, ए प्लेस ऑफ कंफर्ट एंड रिफ्यूज। पुणी जोठी प्रभु जीशु निजर अधिकार को साब्यस्त करि पारंती एपरि एक स्थान। आ गोटे आमे स्थान देखिबा अ प्लेस ऑफ एक्स्ट्रावेगेंजा लव बा अति बहुमूल्य स्नेहर स्थान। आमे जानो मरियम जेतेबेले प्रभु जीशु शेष थर पई से आसुचंती बेथनी को, से स्थान रे जेतेबेले से प्रकाश करि सारिचंती माथ्यू 24 पर्व रे मध्य जे मोहर प्रयाण काल उपस्थित आ मोर हृदय शोकाकुल हेउछि। से समय परे जेतेबेले ए परिवार भितरे से आसिचंती, मरियम जानी पारुछंती तांकर हृदयर वेदना को। आ से समय से प्रकाश्य रे लोकलोचन रे जने जिहुदी मानकर जने पुरुषंकु बा युवा पुरुषंकु स्त्री माने तांको पाखको आसीबा बा तांको स्पर्श करिबा, ए सब विषय मास रे बसिथिबा समय तांकर निकटवर्ती हेबा, ए सब विषय अलाउड नथिला जिहुदी समाज रे। किंतु मरियम जानिले एहा होची तांको निमंते शेष सुजोग। प्रभुंकर विषय माने ए प्रकार हिडन विषय थिला जे प्रभु जीशुंकर शरीर को से माने प्रस्तुत करि पारले नाही, जेहेतु ताहा विश्राम बारर पूर्व दिवस थिला, आयोजन दिवस थिला। तेणु तांकर शरीर को जल्दी जल्दी नहीं कि समाधि करिया पई से माने चेष्टा कले। तेणु ए स्त्री लोक माने आ ताहा करि पाले नहीं। किंतु से निजर सुजोग को से हरो नांती। निजर सर्वोच्च सम्मान जीवन जाकर सेविंग्स, जीवन जाक निज पई संचय करी, निज परिवार पई संचय करी रखिथिबा विषय को से सर्व साक्षात रे से दिन आनी प्रभु जीशु को से एनॉइंट करूचंती, गोटे बहुमूल्य स्नेहर उपहार दउचंती। आओ निजर केश, स्त्री रो केश होची तार सम्मान सूचक विषय। आ से सम्मान को, सर्वोच्च सम्मान को से आओ जानि पार नांती। मो पाखरे केते समय अछि, मो प्रभु को की प्रकार सेवा करबी। जहा तांको दृष्टि रे उत्तम देखा गला से आनिले। आओ एई पदटा मते बहुत स्पर्श कला। शेष रे जोटा लिखा आइछि, आ तैलर सुबास रे घरटी महकी गला। आमर हृदयर कार्य, आमर से विश्वास, आमर स्नेह परमेश्वर को निमंते तांको पई किछि करिवार जो आग्रह, जदि ताहा प्योर, इफ इट इज माने प्रकृति रे ताहा जदि प्योर, प्रभु जदि ताहा सैक्रिफिशियल, ताहा जदि त्यागमूलक, ताहार सुबास निश्चिंत भाबरे अन्य मानक निकट को पहुंचीबो। सबु बेले दरिद्र माने आम सहित थांती, किंतु प्रभु जीशु आम सहित न थांती। तेनु जो समय रे जो कर्तव्य करिवार अछि, से कर्तव्य परायणर स्थान थिला बेथनी। पुणी आमे उत्तम रूपे जानो से बेथनी निकटवर्ती ऑलिव माउंट ऑलिव बा जित पर्वत रु प्रभु जीशु स्वर्गारोहण करिथिले। आमे ताहा आमे प्रेरितर पुस्तक रे मध्ये आमे देखि पारु सेई स्थान रु प्रभु जीशु स्वर्ग को नीत हेले। आ बेथनी जागतिक भाबरे बेथनी रो पाद देश रे रहितिबा जित पर्वत आम पई गोटे आशा भरोसार स्थान अटे। कारण स्वर्गदूत माने कहिले जे प्रकार तुमे तांको ऊर्ध्व को गमन करबार देखलो, सेही प्रकार ही से पुणी थरे फेरी आसीबे। आ से बेथनी आ तार पाद देश थिबा जित पर्वत आजिर विश्वासी मानक निमंते प्रभु जीशुंकर द्वितीय आगमनर गोटे चिन्ह, ता गोटे प्रमेश रो गोटे प्रतिज्ञार स्थान, गोटे अपेक्षार स्थान, गोटे भरोसार स्थान। आ प्रभु जीशुंकर वाक्य जे सत्य, आ से फेरिबा पई जाउचंती, ताको पाद सेठी थुआ हबो, चरण सेठी रहिबो। ए विषय आमे समस्त जानो। तेबे आज हमर परिवार, आज हमर गैदरिंग्स, आज हमर सेवा कार्य, आज हमर परिचय, आमर सेवा कार्यर परिचय जदिओ ताहा बहुत फेमस न हो पारे, जदि आमने बहुत इफेक्टिव बड़ बड़ पोस्टर बैनर रो अंडर रे काम करथिबा लोक माने हेई पारु न हेई पारु, किंतु आमर छोट गैदरिंग हो, छोट सेवा कार्य हो, छोट मंडली रो प्रार्थना हो,
let it be a place of comfort, a place of ଆଶ୍ଚର୍ଯ୍ୟ କର୍ମ କରିପାରିବାର ସ୍ଥାନ, ଗୋଟେ ଆତିଥ୍ୟର ସ୍ଥାନ, ଗୋଟେ ସ୍ନେହପୂର୍ଣ୍ଣ ସ୍ଥାନ, ଗୋଟେ ପ୍ଲେସ୍ ଅଫ୍ କମ୍ଫର୍ଟ ଆଣ୍ଡ ରିଫ୍ୟୁଜ। ପ୍ରଭୁ ଯୀଶୁ ଯୋଉଠି ଅଧିକାର କରିପାରିବେ, ଯୋଉଠି କହିପାରିବେ ଯେ ଅନ୍ୟ ବିଶ୍ୱାସୀ ମାନେ ଯେତେବେଳେ କୌଣସି ସାହାଯ୍ୟର ଆବଶ୍ୟକତାରେ ଥାନ୍ତି, ପ୍ରଭୁ ଯୀଶୁ ତାଙ୍କୁ କହିପାରିବେ ଯେ ତୁମେ ଅମୁକ ଗୃହକୁ ଯାଅ, ଅମୁକ ସେବା କାର୍ଯ୍ୟକୁ ଯାଅ, ଅମୁକ ମଣ୍ଡଳୀକୁ ଯାଅ, ତୁମେ ସେଠି ସାଉଣ୍ଡ ଡକ୍ଟ୍ରିନ୍ ପାଇବ, ଲୋକମାନଙ୍କର ସାହାଯ୍ୟ ପାଇବ, ଭାଇଚାରା ପାଇବ, ପ୍ରକୃତରେ ବିଶ୍ୱାସରେ ବଢିବାର ଗୋଟେ ସ୍ଥାନ ପାଇବ। ଏମିତି ରେଫରେନ୍ସ ପଏଣ୍ଟ ଆମେ ହେଇପାରୁଛୁ କି ପ୍ରଭୁଙ୍କ ଠାରୁ ଗୋଟେ ରେଫରେନ୍ସ ପଏଣ୍ଟ ବା ଆମ ପରିବାର ଠାରେ ଗୋଟେ ପ୍ରମିସ୍ ଅଛି କି ଆମ ପରିବାରକୁ ଦେଖିକି ଲୋକ ଆମର ଏଇ ସେବା କାର୍ଯ୍ୟ ବା ଆମର ଗ୍ୟାଦରିଙ୍ଗସ୍ କୁ ଦେଖିକି ଲୋକମାନେ କଣ, ବିଶ୍ୱାସୀ ମାନେ କଣ ସେ ପ୍ରମିସ୍ କୁ ମନେ ପକେଇ ପାରନ୍ତି କି ଏଇ ସେବା କାର୍ଯ୍ୟ ବା ଏଇ ମଣ୍ଡଳୀ ବା ଏଇ ଛୋଟ ଦଳ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ ହେଇକି ରହିଥିବା ଗୋଟେ ସେବା କାର୍ଯ୍ୟ। ଆମ ସମ୍ମିଳନ ଦ୍ୱାରା ଏଇ ସମସ୍ତ ବିଷୟ ପ୍ରକାଶ ପାଏ କି ଆଜିର ଚିନ୍ତା ପ୍ରଭୁ ମୋ ମନରେ ଯାହା ଦେଇଥିଲେ ତାହା ହଉଛି ଏହା ଯେ let us be a spiritual Bethany। ପ୍ରଭୁ ଯୀଶୁ ଯୋଉ ସ୍ଥାନରେ କମ୍ଫର୍ଟ ଫିଲ୍ କରନ୍ତି, ପ୍ରଭୁ ଯୀଶୁ ଯୋଉ ସ୍ଥାନକୁ ବାରମ୍ବାର ଆସିବା ପାଇଁ ଇଚ୍ଛା କରନ୍ତି, ସେ ଯୋଉ ସ୍ଥାନରେ ନିଜର ଅଧିକାର ଅଛି ବୋଲି ଭାବନ୍ତି, ଆଉ ତାଙ୍କୁ ସେଠି ପରିଚର୍ଯା କରାଯାଏ, ସେଠି ତାଙ୍କୁ ବହୁମୂଲ୍ୟ ସ୍ନେହ ପ୍ରଦାନ କରାଯାଏ। ଏ ପ୍ରକାର ଗୋଟେ ସ୍ଥାନ ଆମେ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ, ମଣ୍ଡଳୀ ଭାବରେ ଆମେ ସେ ବେଥନୀ ହେଇପାରିଛୁ କି? ଆଜି ଏ ପ୍ରଶ୍ନ ସହିତ ମୁଁ ଛାଡିବା ପାଇଁ ଚାହେଁ। ଆଉ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ।